ସରିଯାଇଅଛି ଦଶହରା ପର୍ବ ଏବଂ ଏହି ଦଶହରାରେ ମନୋରଞ୍ଜନ କରିବା ପାଇଁ ଓଲିଉଡ଼ ନେଇ ଆସିଥିଲା ଦୁଇଟି ଚଳଚ୍ଚିତ୍ର। ଗୋଟିଏ ହେଉଛି ମିଷ୍ଟର ମଜନୁ ଏବଂ ଅନ୍ୟଟି ହେଉଛି this is ମାୟାରେ ବାୟା। ଦୁଇଟି ଯାକ ଚଳଚ୍ଚିତ୍ରକୁ ଦର୍ଶକମାନେ ସମାନ ଭାବରେ ପସନ୍ଦ କରିଥିଲେ। ତେବେ ଆଗକୁ ଆସିବାକୁ ଯାଉଅଛି ଦୀପାବଳି ପର୍ବ। ସେ ଦୀପାବଳିରେ ପୁଣି ଥରେ ଓଲିଉଡ଼ ସରଗରମ ହେବାକୁ ଯାଉଅଛି। ଆମମାନଙ୍କୁ ପୁଣି ଥରେ ମନୋରଞ୍ଜନ କରିବା ପାଇଁ ଓଲିଉଡ଼ ନେଇ ଆସୁଅଛି ତିନୋଟି ଚଳଚ୍ଚିତ୍ର। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କେଉଁ କେଉଁ ତିନୋଟି ଚଳଚ୍ଚିତ୍ର ଆସିବାକୁ ଯାଉଅଛି ଏହି ଦୀପାବଳି। ପ୍ରମୁଖ ଭୂମିକାରେ ନଜର ଆସିବେ ଜ୍ୟୋତି ଏବଂ ଅମ୍ଳାନ। ୟା ସହିତ ଶ୍ରଦ୍ଧା ମୁଖ୍ୟ ନାୟିକା ଭାବରେ ନଜର ଆସିବେ। ଫିଲ୍ମରେ ଅନ୍ୟାନ୍ୟ ଭୂମିକାରେ ବିଜୟ ମହାନ୍ତି, ପିଣ୍ଟୁ ନନ୍ଦ, ପ୍ରଜ୍ଞା, ସ୍ମିତା ମହାନ୍ତି, କୁସୁମ ତ୍ରିପାଠୀ, ଶ୍ରୀଲା, ଜୀବନ ପଣ୍ଡା, ପୂଜା ଓ ଲିଜା ଏବଂ ଏକ ଖାସ୍ ଚରିତ୍ରରେ ନବାଗତ ଅଜୟ ନଜର ଆସିବେ। ଏଥିରେ ନିର୍ଦ୍ଦେଶନା ଦେଇଛନ୍ତି ନବାଗତ ନିର୍ଦ୍ଦେଶକ ହେମନ୍ତ କୁମାର ସାହୁ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମାନନ୍ଦ। ଏହି ଚଳଚ୍ଚିତ୍ରଟି ବନ୍ଧୁତାର ଭିତ୍ତିଭୂମି ସାଙ୍ଗକୁ ଆକ୍ସନ୍, ଇମୋସନ୍, ଡ୍ରାମା ଓ ଡାଇଲଗ୍ ଦର୍ଶକଙ୍କୁ ବିଶେଷ ଆକୃଷ୍ଟ କରିବ ବୋଲି ପୁରା ଟିମ୍ ଆଶା ରଖିଛି। ତେବେ ଏହି ଚଳଚ୍ଚିତ୍ରଟି ରିଲିଜ୍ ହେଲା ପରେ ହିଁ ଜଣାପଡ଼ିବ ଯେ ଦର୍ଶକମାନଙ୍କୁ କେତେ ଆକୃଷ୍ଟ କରିପାରିଛି। ତେବେ ଦୀପାବଳି ଯାଏଁ ଅପେକ୍ଷା କରିବା, ଫିଲ୍ମଟି ରିଲିଜ୍ ହେବା ଯାଏଁ। ଏହି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ନଜର ଆସିବେ ସୋହମ ସିଂ। ସୋହମ ସିଂଙ୍କର ଏହି ସିନେମାଟି ହେଉଛି ଦ୍ୱିତୀୟ ଚଳଚ୍ଚିତ୍ର। ସେ ଆଗରୁ ଅଜାତ ଶତ୍ରୁ ଫିଲ୍ମରେ ଅଭିନୟ କରିଥିଲେ। ଏହି ଫିଲ୍ମରେ ମୁଖ୍ୟ ନାୟିକା ଭାବରେ ନଜର ଆସିବେ ମହିମା। ଟାଇଟଲ୍ ତ ଜଣାପଡ଼ୁଛି, ଏହା ଏକ ପ୍ରେମ କାହାଣୀ ଏବଂ ସମସ୍ତଙ୍କୁ ପସନ୍ଦ ଆସିଲା ଭଳି ଏଥିରେ କିଛି ପାରିବାରିକ କାହାଣୀ ମଧ୍ୟ ରଖାଯାଇଛି। ତେବେ ଅନ୍ୟାନ୍ୟ ଚରିତ୍ରରେ ଦର୍ଶକ ଜୀବନ ପଣ୍ଡା, ଟୁନା ଟନଟନ, ମିତା ଚକ୍ରବର୍ତ୍ତୀ, ପ୍ରୀତିରାଜ, ଗୁଡ୍ଡୁ, ପୁଷ୍ପା ପଣ୍ଡା, ରାଜା ଏବଂ ନିକି ପ୍ରମୁଖଙ୍କୁ ଦେଖିବେ। ଫିଲ୍ମର କାହାଣୀ ଓ ସଂଳାପ ଲେଖିଛନ୍ତି ଆଶୁତୋଷ ବାରିକ। ନିର୍ଦ୍ଦେଶନା ଭାର ତୁଲାଇଛନ୍ତି ବିବେକ କୁମାର। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଏହି ଫିଲ୍ମଟି ଦୀପାବଳିରେ କିଛି କମାଲ କରିପାରିବ? ବାବୁ ଭାଇଜାନ। ଏହି ଚଳଚ୍ଚିତ୍ରଟି ଦଶହରାରେ ରିଲିଜ୍ ହେବାର ଥିଲା, କିନ୍ତୁ କୌଣସି କାରଣରୁ ଏହାକୁ ଦୀପାବଳିକୁ ଘୁଞ୍ଚା ଦିଆଯାଇଛି। ତେବେ ଦର୍ଶକ ବନ୍ଧୁମାନେ, ଏହା ଜାଣି ରଖନ୍ତୁ ଯେ ଏହା ଏକ ବାୟୋପିକ୍ ସିନେମା ଅଟେ। ବାଲେଶ୍ୱର ଜିଲ୍ଲାର ଅବଦୁଲ ଅମିନ ଖାନଙ୍କ ସଂଘର୍ଷମୟ ଜୀବନକୁ ନେଇ ଏହି ଚଳଚ୍ଚିତ୍ରଟି ଗତିଶୀଳ। ଏହାର ପ୍ରମୁଖ ଭୂମିକାରେ ନଜର ଆସିବେ ଅରିନ୍ଦମ ରାୟ ଏବଂ ତାଙ୍କ ଅପୋଜିଟ୍ରେ ନଜର ଆସିବେ ଶିବାନୀ। ଏମାନଙ୍କ ସହିତ ଶ୍ରୀତମ, ବବି ମିଶ୍ର, ମିହିର ଦାସ, ଚୌଧୁରୀ ବିକାଶ ଦାସ, ପ୍ରଦ୍ୟୁମ୍ନ ଲେଙ୍କା, ଦୀପକ ମିଶ୍ର, ରବି ମିଶ୍ର, ପୁଷ୍ପା ପଣ୍ଡା, ବିଦୁସ୍ମିତା ଏବଂ ସୁରେଶ ମିଶ୍ର ମଧ୍ୟ ନଜର ଆସିବେ। ଏହାର ପ୍ରଯୋଜନା ଭାର ତୁଲାଇଛନ୍ତି ଖ୍ୱାଜା ଗରିବ ନୱାଜ ପ୍ରଡକ୍ସନ୍ ବ୍ୟାନର। କାହାଣୀ ସାଙ୍ଗକୁ ଚିତ୍ରନାଟ୍ୟ ପ୍ରସ୍ତୁତ କରିଛନ୍ତି ସନ୍ତୋଷ ନାରାୟଣ ଦାସ। ଏହାର ନିର୍ଦ୍ଦେଶନା ଭାର ତୁଲାଇଛନ୍ତି ତାପସ ସରଘରିଆ। ତେବେ ଏହି ଫିଲ୍ମଟି ଦର୍ଶକମାନଙ୍କୁ କେତେ ମାତ୍ରାରେ ଆକୃଷ୍ଟ କରିପାରୁଛି, ତାହା କେବଳ ଦୀପାବଳିରେ ହିଁ ଜଣାପଡ଼ିବ। ମୁଁ ଆଶା କରୁଛି ଏହି ତିନୋଟି ଯାକ ଚଳଚ୍ଚିତ୍ର ନିଜର ମନ ମୁତାବକ ସଫଳତା ହାସଲ କରନ୍ତୁ। ତେବେ ସାଙ୍ଗମାନେ, ଏହି ତିନୋଟି ଚଳଚ୍ଚିତ୍ର ମଧ୍ୟରୁ ଆପଣମାନେ କେଉଁ ସିନେମା ପାଇଁ ଉତ୍ସାହିତ, କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି, ବାଏ।